ଗୋଡ଼ରେ ସ୍ପୋର୍ଟ ସୁ, ହାତରେ କୋଦାଳ, ଆଦବ କାଇଦାରୁ ଜାଣିପାରୁଥିବେ ଏ ଝିଅ ଜଣକ ପାଠୋଇ ନିଶ୍ଚିନ୍ତ। ଗାଁରେ ଯେଉଁ ସଫେଇ ଅଭିଯାନ ଚାଲିଛି, ଏ ହେଉଛନ୍ତି ସେ ଅଭିଯାନର ମଙ୍ଗୁଆଳ। ଏ ଖାଲି ଏଇ ଗାଁର ଝିଅ ନୁହେଁ, ବରଂ ଆଖପାଖ ପାଞ୍ଚ ଖଣ୍ଡ ଗାଁର ସରପଞ୍ଚ। ସ୍ୱଚ୍ଛତା ପାଇଁ ହାତରେ କୋଦାଳ ଧରି ଏବେ ଚର୍ଚ୍ଚାରେ ଖଇରା ପଞ୍ଚାୟତର ସରପଞ୍ଚ କୁମାରୀ ବବିତା ବାଘ। ଡ୍ରେନ୍ରେ ଜମିଥିବା ମଇଳା ହେଉ ଅଥବା ରାସ୍ତା କଡ଼ରେ ପଡ଼ିଥିବା ଆବର୍ଜନା, ସବୁକୁ ବିନା ସଙ୍କୋଚରେ ସଫେଇ କରୁଛନ୍ତି ସରପଞ୍ଚ ମ୍ୟାଡମ୍। ଉଦ୍ଦେଶ୍ୟ, ତାଙ୍କ ପଞ୍ଚାୟତ ସ୍ୱଚ୍ଛ ରହିବ ଆଉ ତାଙ୍କ ପଞ୍ଚାୟତର ଲୋକେ ରହିବେ ସୁରକ୍ଷିତ ଆଉ ସୁସ୍ଥ। ଆମର ପ୍ରଧାନମନ୍ତ୍ରୀ ଯେମିତି ସ୍ୱଚ୍ଛ ଭାରତ ଚାହୁଁଛନ୍ତି, ସେମିତି ଆମେ ବି ଏ ଖଇରା ପଞ୍ଚାୟତର ନି ସରପଞ୍ଚ ଆଉ ଆମର ପଞ୍ଚାୟତକେ ସ୍ୱଚ୍ଛ କରିବାର ଲାଗି ମୁଇଁ ନିଜେ ଆସିଛେ, ଆଉ ଆମର ପଞ୍ଚାୟତର ଲୋକମାନଙ୍କୁ ଜାଗୃତ କରିବାର ଲାଗି ମୋର ସଚେତନ, ସମସ୍ତ ଗ୍ରାମବାସୀଙ୍କୁ ମୁଇଁ ସଚେତନ କରୁଛେ, ଯେମିତି ମହିଳା ଆବର୍ଜନକୁ ଗୋଟେ ପାଖରେ ରଖବାର ଲାଗି ଆଉ ଯେନ୍ତାକି ସ୍ୱଚ୍ଛ ରଖବାର ଲାଗି ସେଥିଲାଗି ମୁଇଁ ଜାଗୃତି କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶନରେ ଅନୁପ୍ରାଣିତ ହୋଇ ସେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ରାଜ୍ୟରେ ତାଙ୍କ ପଞ୍ଚାୟତକୁ ଏକ ସ୍ୱଚ୍ଛ ପଞ୍ଚାୟତ ଭାବେ ଗଢ଼ି ତୋଳିବାକୁ ପ୍ରୟାସ କରୁଛନ୍ତି। ସେଥିପାଇଁ ସେ ନିଜେ ଆସି ଗ୍ରାମବାସୀଙ୍କ ସହିତ ସଫେଇ କରୁଛନ୍ତି। ତାଙ୍କର ଏହି ପ୍ରୟାସକୁ ବେଶ ପ୍ରଶଂସା କରିଛନ୍ତି ଗ୍ରାମବାସୀ। ଆଗରୁ ଏନ୍ତା ସରପଞ୍ଚ ଆମେ ନେଇ ଦେଖିଛେ, ସେମାନେ ନିଜେ ରଫା ଧରି କରି ସାଫ କରବାଟା ଶିଖାଲେ, ଏମିତି ସଫା ସୁତ ନୂତନ ନେଇକରି ରହିବା, ସଚେତନ ରହିବା ଲାଗି ଜାରି କରି ରଖିଛନ୍। ସେମିତି ଆମର ଇ ପଞ୍ଚାୟତ ବି ତାମାନେ ଏମିତି ସଫା ସୁତରା ରହୁ ବୋଲି ସେମାନେ ପ୍ରତିଭା ଯାଇଛନ୍। କେବଳ ଏ ଥରଟିଏ ନୁହେଁ, ଆଗକୁ ଏମିତି ଅନେକ ଗାଁରେ ସଫେଇ ହେବ। ଗାଁ ଗାଁରେ ଲୋକଙ୍କୁ ଏକାଠି କରି କୋଡ଼ି କୋଦାଳ ଧରିବେ ସରପଞ୍ଚ। ତାଙ୍କର ଏହିଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।